କୋରାପୁଟରୁ ଏଠି କ୍ରିକେଟ୍ ପ୍ରେମୀ ଅଛନ୍ତି, କ୍ରୀଡ଼ାବିତ୍ ଏଠି ଯୁବକମାନେ ବି ଅଛନ୍ତି, କିନ୍ତୁ ମୁଁ କହି ରଖିବି 2015ରେ ଯେହେତୁ ସାଉଥ୍ ଆଫ୍ରିକା ଇଣ୍ଡିଆର ଗୋଟେ ଗେମ୍ ହୋଇଥିଲା, ସେ ଗେମ୍ରେ 95 ରନ୍ରେ ଇଣ୍ଡିଆ ଅଲ୍ ଆଉଟ୍ ହୋଇଥିଲା ସେ ଷ୍ଟାଡିୟମ୍ରେ। ପୁଣି ଆଜି ସେ ଷ୍ଟାଡିୟମ୍ରେ ଯଦି କହିବା ଏପଟେ ଇଣ୍ଡିଆ ଆଉ ସାଥୀ ପିଲାର ଟକ୍କର ହେବ। ବର୍ତ୍ତମାନ ଆମେ ସିଧାସଳଖ ଆମେ ଯୁବକମାନଙ୍କୁ କ୍ରୀଡ଼ାବିତ୍ ଯୁବକମାନେ ଅଛନ୍ତି ତାଙ୍କୁ ମୋର ପ୍ରତିକ୍ରିୟା ରଖିବା। ପୂର୍ବତଃ ମୁଁ କହିବି ଯେହେତୁ ଯେଉଁ ସମୟରେ ଇଣ୍ଡିଆ ସାଉଥ୍ ଆଫ୍ରିକାରେ ଯେତେବେଳେ ଖେଳ ହୋଇଥିଲା ସେହି ସମୟରେ ତାଙ୍କ ପିଲାମାନେ ବି ସେହି ସମୟରେ ବି ଦେଖୁଥିଲେ ଖେଳ କେମିତି ହୋଇଥିଲା, ଆଜିର ଖେଳର କେମିତି ଟକ୍କର ହେବ, କେମିତି ପ୍ରସ୍ତୁତି ହେଇଛି ଇଣ୍ଡିଆ, କେମିତି ଖେଳକୁ ସେମାନେ ପ୍ରଦର୍ଶନ କରିବା କଥା ତାଙ୍କୁ ମୋର ଆମେ ରଖିବା। ଯେହେତୁ ଆଉ କିଛି ସମୟ ଭିତରେ ଆରମ୍ଭ ହେବ ଇଣ୍ଡିଆ ସାଉଥ୍ ଆଫ୍ରିକାର ଖେଳ, ତ ଆପଣମାନେ କେମିତି ପ୍ରସ୍ତୁତ ଅଛନ୍ତି, ଦେଖିବେ କ'ଣ ଭାବୁଛନ୍ତି, ଇଣ୍ଡିଆ କେମିତି ଖେଳ ପ୍ରଦର୍ଶନ କରିବ, ଜିତିବ ବୋଲି ଭାବୁଛନ୍ତି? ଏଥର ଭଲ ଖେଳିବେ ଆଉ ଜିତିବେ। ବେଷ୍ଟ ଅଫ୍ ଲକ୍ ଇଣ୍ଡିଆ ସାଉଥ୍ ଆଫ୍ରିକାକୁ ହାରେଇକି ଭଲ ଭଲ ପ୍ରଦର୍ଶନ ଦିଅନ୍ତୁ। କହିବେ ଭାଇ? ପ୍ରଥମତଃ ମୁଁ କହିବି ଇଣ୍ଡିଆକୁ ମୁଁ ଶୁଭକାମନା ଦେବି, ଆଉ ଆଜିର ମ୍ୟାଚ୍ ଗୋଟେ କଡ଼ା ଟକ୍କର ହେବ। ଆମେ ବାରବାଟୀ ଷ୍ଟାଡିୟମରେ ଚାହିଁବୁ କି ଇଣ୍ଡିଆ ନିଶ୍ଚିତ ଭାବରେ ବହୁତ ସୁନ୍ଦର ଭାବରେ ଜିତିବ। ହେଉଛି ଅନ୍ୟ ପକ୍ଷରେ ସେଠି ହଜାର ହଜାର କ୍ରିକେଟ୍ ପ୍ରେମୀ ଅଛନ୍ତି, ଯେଉଁମାନେ ଅପେକ୍ଷାରେ ଅଛନ୍ତି ଇଣ୍ଡିଆ କେମିତି ଭଲ ପ୍ରଦର୍ଶନ କରିବ, ଆଜିର ଖେଳ ସାଉଥ୍ ଆଫ୍ରିକାକୁ କେମିତି ଟକ୍କର ଦେବା ପ୍ରସ୍ତୁତ ହୋଇଥିବ ବୋଲି କହିବେ, କେମିତି ଯଦି କହିବା ସେଠି କେମିତି ଖେଳ ପାଇଁ ପ୍ରସ୍ତୁତ ହୋଇଛି ବୋଲି କହିବେ? ଆମେ ତ ଚାହିଁବୁ ଗୋଟେ କଡ଼ା ଟକ୍କର ହେଉ, ମାନେ ବୋଲିଂ ଆଉ ବ୍ୟାଟିଂରୁ ବି ଦୁଇଟା ବି କଡ଼ା ଟକ୍କର ହେଉ। ଆଉ ମୁଁ ଚାହିଁବି ଏତିକି ଯେ ସେଠି ବର୍ଷା ନ ହେଉ, ଆଜିର ମ୍ୟାଚ୍ଟା ହେଉ ଯେଉଁଟାକି ବହୁତ ବର୍ଷ ପରେ ଆଜିର ଟସ୍ ୱିନ୍ କିଏ ୱିନ୍ କିଏ ପ୍ରଥମେ ବ୍ୟାଟିଂ ନେଲେ ଠିକ୍। ମୁଁ ଚାହିଁବି କି ପ୍ରଥମେ ଭାରତ ହିଁ ଟସ୍ ଜିତିକି ବ୍ୟାଟିଂ ନେଉ, ଆଉ ସିଏ ପ୍ରଥମେ ହିଁ ବ୍ୟାଟିଂ କରୁ। କ'ଣ କହିବ ଭାଇ, ତମେ କ'ଣ କହିବ ଯେତେବେଳେ କ୍ରିକେଟ୍ ଖେଳ ଖେଳୁଛ, ଯେତେବେଳେ ଇଣ୍ଡିଆ କଥା ଆସୁଛି ସାଉଥ୍ ଆଫ୍ରିକା ଇଣ୍ଡିଆର ଯେଉଁ ଟକ୍କର ଦେଖୁଛ ବାରମ୍ବାର, ପୂର୍ବ 2015ରେ ବି ସେଇ ଷ୍ଟାଡିୟମ୍ରେ ଖେଳ ହୋଇଥିଲା କିନ୍ତୁ ଇଣ୍ଡିଆ ହାରି ପ୍ରେମୀ ଅଛନ୍ତି, କେମିତି କେମିତି କ୍ରିକେଟ୍ ଖେଳ ଖେଳିବେ ଏବଂ ତା ସହିତ ଇଣ୍ଡିଆ ଏଠି ଜିତିବ ତା ପାଇଁ କେମିତି ପ୍ରସ୍ତୁତ ରହିବା ଦରକାର ଅଛି ବୋଲି କହିବେ? ଇଣ୍ଡିଆ ତ ଗତ ଥର ତ ହାରିଯାଇଥିଲା, ଆମେ ବହୁତ ଦୁଃଖ କରୁଥିଲୁ, କିନ୍ତୁ ଏଥର ଗୋଟେ ଭଲ ଟକ୍କର ନେଇକି ସାଉଥ୍ ଆଫ୍ରିକା ସହିତ ଟିକେ ଭଲ ଭାବରେ ଖେଳିକି କେମିତି ଜିତିବ ସେଥିପାଇଁ ଆଶା କାମନା କରୁଛୁ। ଆଉ ବହୁତ ବର୍ଷ ପରେ ଓଡ଼ିଶାରେ ଇଣ୍ଡିଆ ଟିମ୍ ଇଣ୍ଟରନ୍ୟାସନାଲ୍ ଟିମ୍ ଆସି ଖେଳିବାରୁ ଆମେ ସମସ୍ତେ ଦେଖିଥିବାରୁ ଆମେ ବହୁତ ହେଉଥିବ।